ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ସର୍ବପ୍ରଥମେ ଆମେ ଲୋକମାନଙ୍କର ସହଯୋଗ କରିବୁ, ତାଙ୍କୁ ଅପିଲ୍ କରିବୁ, ଆମେ ମ୍ୟାକ୍ସିମମ୍ ଲୋକ ଆମକୁ ସହଯୋଗ କରି କର୍ଫ୍ୟୁକୁ ମାନିବେ। ତା ବ୍ୟତୀତ ତାକୁ ଏନ୍ଫୋର୍ସ କରିବା ପାଇଁ ମଧ୍ୟ ଆମର ବ୍ୟବସ୍ଥା ରହିବ। ସହରରେ ବିଭିନ୍ନ ସ୍ଥାନରେ ଆମେ ପାଖାପାଖି 25 ପଏଣ୍ଟ ଆଇଡେଣ୍ଟିଫାଇ କରୁଛୁ, ଯେଉଁଟାରେ କି ଆମ ଷ୍ଟାଟିକ୍ ଫୋର୍ସ ମୁତୟନ ହେବ, ବ୍ୟାରିକେଡ୍ ଇତ୍ୟାଦି ଲଗାଯିବ, ରୋଡ଼କୁ ବନ୍ଦ କରାଯିବ, ପେଟ୍ରୋଲିଂ ଗାଡ଼ି ମଧ୍ୟ ରହିବ। ବିଶେଷ ଏହାକୁ କର୍ଫ୍ୟୁକୁ ଏନ୍ଫୋର୍ସ କରିବା ପାଇଁ ମୋବାଇଲ୍ ପେଟ୍ରୋଲିଂ ମଧ୍ୟ କରାଯିବ। ରାତିରେ ଅଫିସରମାନେ ଏବଂ ଆମର ପୋଲିସ ଭାଇ ଭଉଣୀମାନେ ରାତିସାରା ମୁତୟନ କରାଯିବେ, ତା ପାଇଁ ବିଶେଷ ଆରେଞ୍ଜମେଣ୍ଟ କରାଯାଇଛି। ସନ୍ଧ୍ୟାରେ ଯେମିତି ଡିକ୍ଲାରେସନ୍ ହୋଇଛି, ଆମ ପାଖକୁ ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି ସରକାରଙ୍କ ଦ୍ୱାରା, ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି। 17 ଆସନ୍ତାକାଲିରୁ ରାତି 9 ଆରମ୍ଭ କରି ସକାଳ 5 ଯାଏ କର୍ଫ୍ୟୁ ରହିବ। ଏସେନ୍ସିଆଲ୍ ସର୍ଭିସେସ୍, ଏମର୍ଜେନ୍ସିରେ ଯେଉଁମାନେ ଯାଉଥିବେ କିମ୍ବା ଏୟାରପୋର୍ଟରୁ ଆସୁଥିବେ, ଏୟାରପୋର୍ଟକୁ ଯାଉଥିବେ କିମ୍ବା ଷ୍ଟେସନକୁ ଆସୁଥିବେ, ଷ୍ଟେସନକୁ ଯାଉଥିବେ, ଏସବୁ କିଛି କାଟାଗୋରୀ ସ୍ପେସିଫାଇ କରାଯାଇଛି, ଯାହାର ଡିଟେଲ୍ ଗାଇଡ଼ଲାଇନ୍ ବିଭିନ୍ନ ଜାଗାରେ ପ୍ରଚାର ମଧ୍ୟ କରାହେଉଛି। ଆମେ ମଧ୍ୟ ସମସ୍ତଙ୍କୁ ଜଣାଉଛୁ, ଆପଣଙ୍କୁ ମଧ୍ୟ ସେ ଗାଇଡ଼ଲାଇନ୍ ଏକ କପି ଦିଆଯିବ। ତାକୁ ବାଦ୍ କରି କୌଣସି ବ୍ୟକ୍ତି ଏବଂ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଆଦି 9 ପରେ ଖୋଲା ରହିବ ନାହିଁ। ତେଣୁ ଆସନ୍ତାକାଲି ଦିନସାରା ଆମେ ମାଇକିଂ ଦ୍ୱାରା ଏବଂ ଥାନା ମାଧ୍ୟମରେ ବିଭିନ୍ନ ମାର୍କେଟିଂ କମିଟିକୁ ସଚେତନ କରିବୁ। ସନ୍ଧ୍ୟା 8 ଆମେ ସମସ୍ତ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରିବୁ, ସେମାନେ ତାଙ୍କ ଦୋକାନ ବଜାର ଇତ୍ୟାଦି 8 ବନ୍ଦ କରିବା ଆରମ୍ଭ କରନ୍ତୁ, ଯାହାଦ୍ୱାରା କି 9 ସୁଦ୍ଧା ସମସ୍ତେ ଯିଏ ଯାହାର ଘରେ ପହଞ୍ଚି ଯାଇପାରିବେ। ଏବଂ ଯେଉଁ ଉଦ୍ଦେଶ୍ୟ ରଖିକି ଏହି କର୍ଫ୍ୟୁ କରାହୋଇଛି, ତାହା 9 ଯେପରି ଲାଗୁ ହୋଇପାରିବ ଏବଂ ଉଦ୍ଦେଶ୍ୟ ଯେପରି ତା'ର ସାଧନ ହୋଇପାରିବ, ଏ କରୋନାର ଯେଉଁ ଦ୍ୱିତୀୟର ଲହରୀ ଆସିଛି, ଯାହାର ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଛି, ତାକୁ ଯେମିତି ଆମେ ପ୍ରତିହତ କରିପାରିବା। ଗତ ଦିନଗୁଡ଼ିକରେ ବିଗତ ଦିନରେ ଗତ ବର୍ଷ ମଧ୍ୟ ଯେମିତି କର୍ଫ୍ୟୁ ହେଉଥିଲା, ନାଇଟ୍ କର୍ଫ୍ୟୁ ହେଉଥିଲା, ନାହିଁ ଦେଖନ୍ତୁ ଏଇ ଯେଉଁ କର୍ଫ୍ୟୁଟା ଲାଗୁଛି, ଏହା କୌଣସି ବ୍ୟକ୍ତିର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଲାଗୁନାହିଁ। ପୋଲିସ ନିଜର ସ୍ୱାର୍ଥ ପାଇଁ କର୍ଫ୍ୟୁ ଲଗାଉନାହିଁ କିମ୍ବା କର୍ଫ୍ୟୁ ଲଗାଇବା ପାଇଁ କାହାକୁ ଭଲ ଲାଗୁନାହିଁ। ଏଇଟା ଏକ ସମାଜର ସମସ୍ତ ବର୍ଗର ସମସ୍ତ ଲୋକଙ୍କ ପାଇଁ ଏବଂ ଜୀବନ ରକ୍ଷା ପାଇଁ ଏହା ଲଗା ହେଉଛି। ତେଣୁ ଆମେ ଆଶା କରିବୁ ସମସ୍ତେ ଏଥିରେ ସହଯୋଗ କରିବୁ। ଖାଇବା ହେଉ, ନ୍ୟାସନାଲ୍ ହାଇୱେର ଟେକ୍ ଅୱେ ଯେଉଁଗୁଡ଼ାକ ଅଛି, ସେଗୁଡ଼ା ଉପରେ ପ୍ରତିବନ୍ଧକ ନାହିଁ, ଆଉ କାହା ଉପରେ ପ୍ରତିବନ୍ଧକ ରହିବ ନାହିଁ। ସରକାରଙ୍କର ଏସେନ୍ସିଆଲ୍ ସର୍ଭିସ୍ ଅଛି, ତା'ର ଡିଟେଲ୍ ଲିଷ୍ଟ ଅଛି, ମୁଁ ଆପଣଙ୍କୁ ଗୋଟେ ଲିଷ୍ଟ ଦେଇଦେଉଛି, ସୋ ଦେଟ୍ ଆପଣମାନଙ୍କ ଦ୍ୱାରା ଜନସାଧାରଣଙ୍କୁ ମଧ୍ୟ ଆହୁରି କମ୍ୟୁନିକେଟ୍ ହୋଇପାରିବ, ଯଦିଓ ଗତକାଲିଠାରୁ ସରକାରଙ୍କ ତରଫରୁ ଏହା ବ୍ୟାପକ ଭାବରେ କୁହାଯାଏ। ନା ଏଣ୍ଟାୟର ଭୁବନେଶ୍ୱର ପାଇଁ ଆମେ ଗୋଟେ ଆରେଞ୍ଜମେଣ୍ଟ ବାହାର କରୁଛୁ, ପାଖାପାଖି 25 ପଏଣ୍ଟରେ ଡିପ୍ଲୟମେଣ୍ଟ ଅଛି, ଏଣ୍ଟାୟର ଭୁବନେଶ୍ୱର ଆମର ପେଟ୍ରୋଲିଂ ମଧ୍ୟ ରହିବ। ତା ବ୍ୟତୀତ ଆମେ ଧୀରେ ଧୀରେ ଯେମିତି ଯେମିତି କର୍ଫ୍ୟୁ ଚାଲିବ ଏବଂ ଯେଉଁଠି ଆବଶ୍ୟକତା ପଡ଼ିବ ଅଧିକ ଫୋର୍ସ ମୁତୟନର କିମ୍ବା ପଏଣ୍ଟ ଚେଞ୍ଜ କରିବାର କିମ୍ବା ଆଡ଼ିସନ୍ କରିବାର, ତାକୁ ଆମେ ସେହି ଅନୁସାରେ ମଡ଼ିଫାଏ କରିବୁ।